ଭାତ ହେଇଗଲାଣି ଭାତ ହେଇଗଲାଣି ଘରେ ଡାଲମା ହବ ଆଉ ସପନକୁ ଡାକ ଭାତ ଖାଇବ ଡାଲମା ଶୁଖ ହବ ନାଇଁ ପାଇଁ ରଖା ହେଇଛି ଡାଲମା ଟମାଟୋ ପିଆଜ ଲଙ୍କା ଡାଲମା ଏଇଠି ଅଛି ଏଇଟା କ'ଣ ପଡ଼ିଲା ଜିରା ପଡ଼ିଲା ଫୁଟଣ ପଡ଼ିଲା ପିଆଜ କଞ୍ଚା ଲଙ୍କା ପିଆଜ କଞ୍ଚା ଲଙ୍କା ପଡ଼ିଲା ଯାହା କୁହ କଞ୍ଚା ଲଙ୍କାଟା ପଡ଼ିଲେ ମାନେ ତା ବାସ୍ନାଟା ପୁରା ବଢ଼ିଆ ହୁଏ ଡାଲମାରେ ନାଇଁ ଅଦା ଟିକେ ପେଷ୍ଟ ପଡ଼ିଲା ନାଇଁ ଟମାଟୋ ପଡ଼ିଲା ନାଇଁ ପଡ଼ିବ ଲଙ୍କା ଗୁଣ୍ଡ ଏବେ ଟିକେ ପଡ଼ିବ ନାଇଁ ଡାଲମା ନା ମାଂସ ତରକାରୀ ହେଉଛି ଡାଲମା ପଡ଼ିବ ଡାଲମା ବଢ଼ିଆ ବାସ୍ନା ଆସୁଛି ତ ଦେଖିବା ଟେଷ୍ଟ କେମିତି ଲାଗୁଛି ଦେଖିବା ଡାଲମା ରେଡ଼ି।